ନମସ୍କାର, ବର୍ତ୍ତମାନ ଏକ ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ରାଜ୍ୟରେ ଆଉ 50 କରୋନା ଆକ୍ରାନ୍ତ ସୁସ୍ଥ ହୋଇଯାଇଛନ୍ତି। ଏହି ନେଇ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ଜଣାଯାଇଛି ଯେ ଗଞ୍ଜାମରୁ 22, ବାଲେଶ୍ୱରରୁ 15, ଭଦ୍ରକରୁ 5 ଓ ଯାଜପୁରରୁ 3, ବୌଦ୍ଧରୁ 3, ମୟୂରଭଞ୍ଜ ଓ ରାଉରକେଲାରୁ ଜଣେ ଲୋକ ଭଲ ହୋଇ ଘରକୁ ଫେରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଏବେ ମୋଟ 1103 ଜଣ ଆକ୍ରାନ୍ତ ଥିବାବେଳେ 393 ଜଣ ଭଲ ହୋଇ ଘରକୁ ଫେରି ସାରିଛନ୍ତି ଓ 1113 ଜଣଙ୍କ ମଧ୍ୟରୁ 976 ଜଣ ହେଉଛନ୍ତି ପୁରୁଷ, ତାହା ସହିତ 127 ଜଣ ମହିଳା ଅଛନ୍ତି ଏବଂ ଏହି 50 ଜଣ ସୁସ୍ଥ ହେବା ପରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 701 ଜଣ ଆକ୍ଟିଭ୍ ଅଛନ୍ତି। ନମସ୍କାର, ବର୍ତ୍ତମାନ ଏକ ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ରାଜ୍ୟରେ ଆଉ 50 କରୋନା ଆକ୍ରାନ୍ତ ସୁସ୍ଥ ହୋଇଯାଇଛନ୍ତି। ଏହି ନେଇ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ଜଣାଯାଇଛି ଯେ ଗଞ୍ଜାମରୁ 22, ବାଲେଶ୍ୱରରୁ 15, ଭଦ୍ରକରୁ 5 ଓ ଯାଜପୁରରୁ 3, ବୌଦ୍ଧରୁ 3, ମୟୂରଭଞ୍ଜ ଓ ରାଉରକେଲାରୁ ଜଣେ ଲୋକ ଭଲ ହୋଇ ଘରକୁ ଫେରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଏବେ ମୋଟ 1103 ଜଣ ଆକ୍ରାନ୍ତ ଥିବାବେଳେ 393 ଜଣ ଭଲ ହୋଇ ଘରକୁ ଫେରି ସାରିଛନ୍ତି ଓ 1113 ଜଣଙ୍କ ମଧ୍ୟରୁ 976 ଜଣ ହେଉଛନ୍ତି ପୁରୁଷ, ତାହା ସହିତ 127 ଜଣ ମହିଳା ଅଛନ୍ତି ଏବଂ ଏହି 50 ଜଣ ସୁସ୍ଥ ହେବା ପରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ